ମାଆଙ୍କର ଅପରାଜିତା ପୂଜା ଶେଷ ହୋଇସାରିଛି। ମହିଷାସୁର ମର୍ଦ୍ଦିନୀ ଯେ ଗତ ତିନି ଦିନ ଧରିକି ଯେତେବେଳେ କାଳୀ ପୂଜା ଚଣ୍ଡିପାଠ ସନ୍ଧି ପୂଜାରେ ମହିଷାସୁରକୁ ମର୍ଦ୍ଦନ କରୁଥିଲେ ଜଗତଜନନୀ ମା ଦୁର୍ଗା, ବର୍ତ୍ତମାନ ଶାନ୍ତ ହୋଇସାରିଛନ୍ତି, କ୍ଲାନ୍ତ ହୋଇସାରିଛନ୍ତି। କାହିଁକିନା ସେ ଆମ ସମସ୍ତଙ୍କ ଗହଣରୁ ବର୍ତ୍ତମାନ ଆଉ କିଛି ସମୟର ବ୍ୟବଧାନ ଭିତରେ ବିଦାୟ ନେବେ ଏବଂ ସବୁ ପ୍ରକାରର ହୋମ ଯଜ୍ଞ ସବୁକିଛି ଶାନ୍ତ ହୋଇସାରିଛି। ମାଆଙ୍କ ପାଖରେ ପଖାଳ ଭୋଗ ଲଗାଯାଇକି ମାଆଙ୍କୁ ଶାନ୍ତ କରାଯାଇଛି। କାହିଁକିନା ମାଆ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ଚାରି ଦିନ ଧରି ଅଷ୍ଟମୀ ନବମୀ ଦଶମୀ ଯେଉଁ ପୂଜା ଚାଲିଥିଲା ସେଇ ପୂଜା ସମୟରେ ଯେତେବେଳେ ମହିଷାସୁରକୁ ମର୍ଦ୍ଦନ କରିଥିଲେ ଆଉ ଯଦି ଆମେ ସେତେବେଳେ ଛିନ୍ନମସ୍ତା ଭଦ୍ରକାଳୀ ରୂପରେ ମାଆ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ଗତ ନଅ ଦିନ ଧରିକି ମାଆ ଯେତେବେଳେ ଦର୍ଶନ ଦେଉଥିଲେ ବର୍ତ୍ତମାନ ସେ ଶାନ୍ତ ପଡ଼ିଛନ୍ତି ଆଉ ଶାନ୍ତ ପଡ଼ିକି ବର୍ତ୍ତମାନ ଆମ ସମସ୍ତଙ୍କ ଗହଣରୁ ମାଆ ବିଦାୟ ନେଇସାରିଛନ୍ତି। ମାଆଙ୍କର ଯେଉଁ ସିଧାସଳଖ ଭାବରେ ଆମେ ଏଠିକାର ଯେଉଁ ନନା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପୂଜକ ଯିଏ ଅଛନ୍ତି କ'ଣ ରହିଥିଲା ନୀତିକ୍ରାନ୍ତି କ'ଣ ରହିଥିଲା କ'ଣ ବିଧିବିଧାନ ରହିଥିଲା ଆଉ ଆଜି ମାଆ ଆମ ସମସ୍ତଙ୍କ ଠାରୁ ବିଦାୟ ନୁହଁ। କାଳାଭ୍ରାଭ୍ରାଙ୍କଟା କ୍ଷୀରରିକୁଳ ଭୟତା ମୌଳି ବର୍ଦେନ୍ଦୁ ରେଖା ଶଙ୍ଖମ ଚକ୍ରଂ କୃପାଣମ ତ୍ରିଶିଖମ ବିକରେ ହୃଦବହନ୍ତି ତିନେତ୍ରା ସିଂହ ସ୍କନ୍ଧାଦିରୂଢ଼ ତ୍ରିଭୁବନ ମଖିଡ଼ ତେଜସା ସ୍ଫୁରନ୍ତି ଧାୟିତ ଦୁର୍ଗା ଜୟ ଖମତି ଦଶ ପରିଭୂତା ସେବିତା ସିଦ୍ଧି କାମୀ। ଆଜି ଆମର ବିଜୟା ଦଶମୀ, ଆଜି ଆମେ ସକାଳେ ଅପରାଜିତା ପୂଜା କରିଥିଲୁ, ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ମାଆଙ୍କର ମଧ୍ୟାହ୍ନ ଟାଇମ୍ରେ ଦହି ପଖାଳ ଭୋଗ କରାଯିବ, ମାଆଙ୍କର ଯେତେବେଳେ ବିଦାୟ ଆଜି ନେବେ ରସଗୋଲା ଭୋଗ କରାଯିବ, ମାଆ ବିଦାୟ ନେବେ। ନିହାତି ଭାବରେ ମନ୍ଦାକିନୀ ଯାହା ଦେଖୁଥିଲେ ମାଆ ଆଉ କିଛି ସମୟର ବ୍ୟବଧାନ ଭିତରେ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ବିଦାୟ ନେଇଯିବେ। ମାଆଙ୍କୁ ଦହି ପଖାଳ ଭୋଗ ଲାଗି କରାଯିବ, ମାଆଙ୍କୁ ଦହି ପଖାଳ ଭୋଗ ଲାଗି କରାଯାଇକି ମାଆଙ୍କୁ ଶାନ୍ତ କରାଯିବ। କାହିଁକିନା ଗତ ଯଦି ଦେଖିବା ତିନି ଦିନ ଧରିକି ଯେଉଁ ପୂଜା ଚାଲିଥିଲା ସନ୍ଧି ପୂଜା, ଯେତେବେଳେ ବଳି ହୋଇଥିଲା କଖାରୁ ବଳି ଏସବୁ ଯେତେବେଳେ ବଳି ହେଉଥିଲା ସେହି ସମୟରେ ମାଆ ଉଗ୍ର ରୂପ ଧାରଣ କରିଥିଲେ ଆଉ ବର୍ତ୍ତମାନ ମାଆ ଶାନ୍ତ ହୋଇସାରିଛନ୍ତି, ମାଆ କ୍ଲାନ୍ତ ହୋଇସାରିଛନ୍ତି, ମାଆ ଶାନ୍ତ ପଡ଼ିଯାଇଛନ୍ତି ଆଉ ମାଆ ବର୍ତ୍ତମାନ ଆଉ କିଛି ସମୟର ବ୍ୟବଧାନ ଭିତରେ ଆମ ସମସ୍ତଙ୍କ ଠାରୁ ବିଦାୟ ନେବେ ବୋଲି ଯାହା ବର୍ତ୍ତମାନ ସ୍ଥିତିରେ ସୂଚନା ପଡ଼ିଛି। ମାଆଙ୍କର ଅପରାଜିତା ପୂଜା ଶେଷ ହୋଇସାରିଛି। ମହିଷାସୁର ମର୍ଦ୍ଦିନୀ ଯେ ଗତ ତିନି ଦିନ ଧରିକି ଯେତେବେଳେ କାଳୀ ପୂଜା ଚଣ୍ଡିପାଠ ସନ୍ଧି ପୂଜାରେ ମହିଷାସୁରକୁ ମର୍ଦ୍ଦନ କରୁଥିଲେ ଜଗତଜନନୀ ମା ଦୁର୍ଗା, ବର୍ତ୍ତମାନ ଶାନ୍ତ ହୋଇସାରିଛନ୍ତି, କ୍ଲାନ୍ତ ହୋଇସାରିଛନ୍ତି। କାହିଁକିନା ସେ ଆମ ସମସ୍ତଙ୍କ ଗହଣରୁ ବର୍ତ୍ତମାନ ଆଉ କିଛି ସମୟର ବ୍ୟବଧାନ ଭିତରେ ବିଦାୟ ନେବେ ଏବଂ ସବୁ ପ୍ରକାରର ହୋମ ଯଜ୍ଞ ସବୁକିଛି ଶାନ୍ତ ହୋଇସାରିଛି। ମାଆଙ୍କ ପାଖରେ ପଖାଳ ଭୋଗ ଲଗାଯାଇକି ମାଆଙ୍କୁ ଶାନ୍ତ କରାଯାଇଛି। କାହିଁକିନା ମାଆ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ଚାରି ଦିନ ଧରି ଅଷ୍ଟମୀ ନବମୀ ଦଶମୀ ଯେଉଁ ପୂଜା ଚାଲିଥିଲା ସେହି ପୂଜା ସମୟରେ ଯେତେବେଳେ ମହିଷାସୁରକୁ ମର୍ଦ୍ଦନ କରିଥିଲେ ଆଉ ଯଦି ଆମେ ସେତେବେଳେ ଛିନ୍ନମସ୍ତା ଭଦ୍ରକାଳୀ ରୂପରେ ମାଆ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ଗତ ନଅ ଦିନ ଧରିକି ମାଆ ଯେତେବେଳେ ଦର୍ଶନ ଦେଉଥିଲେ ବର୍ତ୍ତମାନ ସେ ଶାନ୍ତ ପଡ଼ିଛନ୍ତି ଆଉ ଶାନ୍ତ ପଡ଼ିକି ବର୍ତ୍ତମାନ ଆମ ସମସ୍ତଙ୍କ ଗହଣରୁ ମାଆ ବିଦାୟ ନେଇସାରିଛନ୍ତି। ମାଆଙ୍କର ଯେଉଁ ସିଧାସଳଖ ଭାବରେ ଆମେ ଏଠିକାର ଯେଉଁ ନନା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପୂଜକ ଯିଏ ଅଛନ୍ତି କ'ଣ ରହିଥିଲା ନୀତିକ୍ରାନ୍ତି କ'ଣ ରହିଥିଲା କ'ଣ ବିଧିବିଧାନ ରହିଥିଲା ଆଉ ଆଜି ମାଆ ଆମ ସମସ୍ତଙ୍କ ଠାରୁ ବିଦାୟ ନୁହଁ। କାଳାଭ୍ରାଭ୍ରାଙ୍କଟା କ୍ଷୀରରିକୁଳ ଭୟତା ମୌଳି ବର୍ଦେନ୍ଦୁ ରେଖା ଶଙ୍ଖମ ଚକ୍ରଂ କୃପାଣମ ତ୍ରିଶିଖମ ବିକରେ ହୃଦବହନ୍ତି ତିନେତ୍ରା ସିଂହ ସ୍କନ୍ଧାଦିରୂଢ଼ ତ୍ରିଭୁବନ ମଖିଡ଼ ତେଜସା ସ୍ଫୁରନ୍ତି ଧାୟିତ ଦୁର୍ଗା ଜୟ ଖମତି ଦଶ ପରିଭୂତା ସେବିତା ସିଦ୍ଧି କାମୀ। ଆଜି ଆମର ବିଜୟା ଦଶମୀ, ଆଜି ଆମେ ସକାଳେ ଅପରାଜିତା ପୂଜା କରିଥିଲୁ, ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ମାଆଙ୍କର ମଧ୍ୟାହ୍ନ ଟାଇମ୍ରେ ଦହି ପଖାଳ ଭୋଗ କରାଯିବ, ମାଆଙ୍କର ଯେତେବେଳେ ବିଦାୟ ଆଜି ନେବେ ରସଗୋଲା ଭୋଗ କରାଯିବ, ମାଆ ବିଦାୟ ନେବେ। ନିହାତି ଭାବରେ ମନ୍ଦାକିନୀ ଯାହା ଦେଖୁଥିଲେ ମାଆ ଆଉ କିଛି ସମୟର ବ୍ୟବଧାନ ଭିତରେ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ବିଦାୟ ନେଇଯିବେ। ମାଆଙ୍କୁ ଦହି ପଖାଳ ଭୋଗ ଲାଗି କରାଯିବ, ମାଆଙ୍କୁ ଦହି ପଖାଳ ଭୋଗ ଲାଗି କରାଯାଇକି ମାଆଙ୍କୁ ଶାନ୍ତ କରାଯିବ। କାହିଁକିନା ଗତ ଯଦି ଦେଖିବା ତିନି ଦିନ ଧରିକି ଯେଉଁ ପୂଜା ଚାଲିଥିଲା ସନ୍ଧି ପୂଜା, ଯେତେବେଳେ ବଳି ହୋଇଥିଲା କଖାରୁ ବଳି ଏସବୁ ଯେତେବେଳେ ବଳି ହେଉଥିଲା ସେହି ସମୟରେ ମାଆ ଉଗ୍ର ରୂପ ଧାରଣ କରିଥିଲେ ଆଉ ବର୍ତ୍ତମାନ ମାଆ ଶାନ୍ତ ହୋଇସାରିଛନ୍ତି, ମାଆ କ୍ଲାନ୍ତ ହୋଇସାରିଛନ୍ତି, ମାଆ ଶାନ୍ତ ପଡ଼ିଯାଇଛନ୍ତି ଆଉ ମାଆ ବର୍ତ୍ତମାନ ଆଉ କିଛି ସମୟର ବ୍ୟବଧାନ ଭିତରେ ଆମ ସମସ୍ତଙ୍କ ଠାରୁ ବିଦାୟ ନେବେ ବୋଲି ଯାହା ବର୍ତ୍ତମାନ ସ୍ଥିତିରେ ସୂଚନା ପଡ଼ିଛି।